ନମସ୍କାର, ମୋ ନାଁ କିଶୋର ଚନ୍ଦ୍ର ସାହୁ। ଆଜି ଗୁଟେ ବହୁତ ସୁନ୍ଦର ଗୀତଟେ ରେକର୍ଡ଼ିଂ ହେଇଛେ। ଗୀତଟା ହେଲା ମୁଇଁ ତୋର ବିରାଟ କୋହଲି। ଏ ଗୀତକେ ମୁଇଁ ଗାଇଛେଁ ଆଉ ନିଜେ ଲେଖିଛେଁ ବି। ମ୍ୟୁଜିକ୍ ଦେଇଛନ୍ ଓଲିଉଡ଼ର ମ୍ୟୁଜିକ୍ ଡାଇରେକ୍ଟର ବ୍ରହ୍ମା କୁମାର। ଏ ଗୀତକେ ସହଯୋଗ କରିଛନ୍ ବୁରୁମୁଡ଼ା ରିଙ୍କୁ, ସୁଶାନ୍ତ, ଯୁବରାଜ, ପିଙ୍କୁ, ଶଙ୍କର ଭାଇ, ଲବ ଭାଇ ଓ ଭାଗବତ ଭାଇ। ଏ ଗୀତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ମୋର ଅନୁରୋଧ, ଏ ଗୀତକେ ଲାଇକ୍ କରବେ, ଶେୟାର କରବେ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଧନ୍ୟବାଦ। ଏ ଚଷମା ବାଲି, ଚଷମା ବାଲି, ଏ ଚଷମା ବାଲି, ବଡ଼େ ରସାଲି ତୁଇ ଫିଲ୍ମ ବାଲି, ତୁଇ ମୋର ଅନୁଷ୍କା ହେଲେ ରେ, ସତେ ହେଲେ ରେ, ମୁଇଁ ତୋର ବିରାଟ କୋହଲି, ହାଏ ମୁଇଁ ତୋର ବିରାଟ କୋହଲି। ଖୁଜି ପାର୍ମି ରେ, ମୁଁ ଦେଖି ପାର୍ମି ରେ।